ଗତ କିଛିଦିନ ଧରି ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଦାବି ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭା ଓ ଶୋଭାଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଭଣ୍ଡାରୀ ପୋଖରୀ ବ୍ଲକ ବାରିକପୁର ବଜାର ଅନ୍ତପୁର ଛକ ନିକଟରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା। ଏଥିରେ ବାରିକପୁର ଆଞ୍ଚଳିକ ଜାଗରଣ ମଞ୍ଚ, ବଜରଙ୍ଗୀ ଦଳ ସଂଗଠନ ଓ ବଣିକ ସଂଘ ସମେତ ଜିଲ୍ଲାର ବହୁ ପ୍ରତିଷ୍ଠିତ ଡାକ୍ତର, ବ୍ୟବସାୟୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସଭା ପରେ ସେମାନେ ବିରାଟ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚରମ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ 15 ଦିନ ମଧ୍ୟରେ ଭଦ୍ରକ ଜିଲ୍ଲା ପାଇଁ ମେଡିକାଲ କଲେଜ ଘୋଷଣା କରାନଯାଏ, ତେବେ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆମେ ଗୁହାରି କରିବାକୁ ଚାହୁଁ ଏ ସରକାରକୁ ଯେ ଆମର ସ୍ୱାଭିମାନ ପାଇଁ, ଆମ ଜିଲ୍ଲାର ସ୍ୱାବଲମ୍ବନ ପାଇଁ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, ଯଦି ଭଦ୍ରକରେ ଜନସାଧାରଣ ଦାବି କରୁଛନ୍ତି, ଏ ଦାବି ଆମର ବହୁତ ଦିନ ଦୀର୍ଘ ଦିନ ଧରି ଦାବି।